ଆମର ଓଡ଼ିଶାରେ ଫୁଟବଲର ବହୁତ ଆକର୍ଷଣ ଅଛି, କିନ୍ତୁ ବିଭିନ୍ନ କାରଣରୁ ଫୁଟବଲକୁ ଯେତିକି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ଆଦୃତ କରିବା କଥା ଦେଶରେ କୌଣସି ନା କୌଣସି କାରଣରୁ ହୋଇପାରିନଥିଲା। ଏବେ ନୂଆ ସଭାପତି କଲ୍ୟାଣ ଚୌବେ ହେବା ପରେ ୟାର ଏକ ଦେଶବ୍ୟାପୀ ଫୁଟବଲକୁ ଲୋକପ୍ରିୟ କରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ କି ଭାରତ ସରକାର ମୁଖ୍ୟ ପୃଷ୍ଠପୋଷକତାର ଦାୟିତ୍ୱ ନେଇଛନ୍ତି। ଫିଫା ସାଙ୍ଗରେ ମିଶିକି ଏଆଇଏଫ୍ଏ ଫିଫା ଆଉ ଭାରତ ସରକାର ମିଶିକି 2.5 କୋଟି ସ୍କୁଲ ପିଲାମାନଙ୍କୁ ସ୍କୁଲ ଫର୍ ଫୁଟବଲ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଆଜି ଆମର ଏଇଠି ବି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସ୍ୱତନ୍ତ୍ରତାର 75 ବର୍ଷକୁ ଆଜାଦୀର ଅମୃତ ମହୋତ୍ସବକୁ ପାଳନ କରିବା ଅବସରରେ ଆମର ଅଞ୍ଚଳର ଗୌରବ ବୀର ବାଳକ ବାଜି ରାଉତଙ୍କର ସ୍ମୃତିରେ ଗୋଟିଏ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଗତ 3 ତାରିଖରୁ ଆଜି 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମ୍ୟାଚ୍ ସବୁ ଜାତୀୟ ସ୍ତରର ଟିମ୍ ମାନେ ଆସିକି ଏଠି ଖେଳିଲେ। ଢେଙ୍କାନାଳ, ଅନୁଗୁଳ, ତାଲଚେର ଯୁବକମାନେ ନାଗରିକମାନେ ଏହାକୁ ଉପଭୋଗ କଲେ, ଖେଳୁଆଡ଼ ମନୋବୃତ୍ତିକୁ ପ୍ରଦର୍ଶିତ କଲେ। ଆଜି ଆମ ଭିତରେ ଆମର ରାଜ୍ୟର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ବି, ଯିଏ ନିଜେ ଜଣେ ଫୁଟବଲ ଖେଳାଳି, ଯିଏ ଜଣେ ଗୋଟେ ଫୁଟବଲ କ୍ଲବ ବି ଚଲାନ୍ତି, ସିଏ ବି ଆଜି ଆମ ଭିତରେ ଏଠି କନକ୍ଲୁଡିଂ ସେସନରେ ଉପସ୍ଥିତ ରହିପାରିଲେ, ସିଲ୍ ଦେଲେ। ଫୁଟବଲ ଫେଡେରେସନର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ କଲ୍ୟାଣ ଚୌବେ, ଆମର ବ୍ରହ୍ମଗିରିର ବିଧାୟକ, ବିସିସିଆଇର ସଦସ୍ୟ ଲଲିତେନ୍ଦୁ ମହାପାତ୍ର ବି ଉପସ୍ଥିତ ଥିଲେ, ଆମର ସ୍ଥାନୀୟ MCL କର୍ତ୍ତୃପକ୍ଷ DP କେଶବ ରାଓ, ସ୍ଥାନୀୟ ପ୍ରଶାସନ, MCL ଅଧିକାରୀ ଆଉ ୟାର ବହୁତ ସ୍ପନ୍ସର। ମୁଁ ୟା ପାଇଁ ସର୍ବପ୍ରଥମେ ଆମର ଖେଳପ୍ରେମୀ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଆମର ୟାର ଆୟୋଜକ ଆମେ ଓଡ଼ିଆକୁ ବି ଧନ୍ୟବାଦ ଦେଉଛି, ଆଉ ଆମ ସମସ୍ତଙ୍କୁ ଏକାଠି କରିଥିବାରୁ, ଏ ଖେଳ ସମସ୍ତଙ୍କୁ ଏକାଠି କରିଥିବାରୁ ଫୁଟବଲ ପ୍ରତି ଆମ ସମସ୍ତଙ୍କର ଆହୁରି ଆକର୍ଷଣ ବଢ଼ୁ, ଶ୍ରଦ୍ଧା ବଢ଼ୁ, ଏଇଟା ମୋର ପୁରା ବିଶ୍ୱାସ, ଏଇଟା ଆଗକୁ ଆହୁରି ବଢ଼ିବ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।